ଅଟକି ଯାଏ ନନ୍ଦୀ ଘୋଷ ରଥ। ଜଣେ ମୁସଲମାନ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହେଲେ, ତେବେ ଆସନ୍ତୁ ଜାଣିବା ଜଣେ ମୁସଲମାନ ଆଉ ମହାପ୍ରଭୁଙ୍କ ଭିତରେ କେଉଁଭଳି ସମ୍ପର୍କ ରହିଛି। ହଁ ଦର୍ଶକ ବନ୍ଧୁ, ମୋଗଲ ସାମ୍ରାଜ୍ୟ ଲାଲବେଗ ନାମରେ ଜଣେ ଉଚ୍ଚ କୋଟିର ଯୋଦ୍ଧା ଥିଲେ। ମୋଗଲ ବାସା ଆଜ୍ଞାରେ ଓଡ଼ିଶା ଉପରେ ଆକ୍ରମଣ କରିଲେ। ଲାଲବେଗ ଥରେ ଯୁଦ୍ଧ ସାରି ଫେରିବା ସମୟରେ ଏକ ବିଧବା ବ୍ରାହ୍ମଣୀ ଯୁବତୀଙ୍କୁ ଏକ ନଈକୂଳରେ ସ୍ନାନ କରୁଥିବା ଦେଖିଲେ ଏବଂ ତାଙ୍କୁ ଦେଖି ତାଙ୍କ ସୌନ୍ଦର୍ଯ୍ୟର ରୂପରେ ମୋହିତ ହୋଇଯାଇଥିଲେ। ବିଭିନ୍ନ ପ୍ରକାର ବଳ ପ୍ରୟୋଗ କରି ତାଙ୍କୁ ମୋଗଲ ସାମ୍ରାଜ୍ୟକୁ ଉଠାଇ ଆଣିଥିଲେ ଏବଂ ତାଙ୍କୁ ବିବାହ ମଧ୍ୟ କରିଥିଲେ। ବିବାହର କିଛି ମାସ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ଏବଂ ତାଙ୍କ ନାମ ଥିଲା ସାଲବେଗ। ସାଲବେଗ ଯେତେବେଳେ ଯୁବ ଅବସ୍ଥାରେ ହେଲେ, ତାଙ୍କ ପିତା ଲାଲବେଗଙ୍କ ସହିତ ରାଜ୍ୟ ଜୟ କରିବା ଅଭିମୁଖେ ଯୁଦ୍ଧରେ ଯାଇଥିଲେ। ଏହି ଯୁଦ୍ଧ ସମୟରେ ଦୁଇଜଣଙ୍କୁ ଗଭୀର ଭାବରେ ଆଘାତ ହୋଇଥିଲା। ପୁତ୍ରର ଏହିସବୁ କଷ୍ଟ ଦେଖି ସାଲବେଗଙ୍କର ମା ସହିପାରିନଥିଲେ ଆଉ ସେ ଭଗବାନଙ୍କୁ ମଧ୍ୟ ନିଜ ଦୁଃଖ ଜଣାଇ ପାରୁନଥିଲେ। କାହିଁକିନା ସେ ହିନ୍ଦୁ ହେଲେ ମଧ୍ୟ ତାଙ୍କ ସ୍ୱାମୀ ଜଣେ ମୁସଲମାନ ଥିଲେ, ତେଣୁ ତାଙ୍କ ପୁତ୍ରଙ୍କୁ ଏହି ବିଷୟରେ ସବୁ କଥା କହିଥିଲେ। କିନ୍ତୁ ସାଲବେଗଙ୍କୁ ଏହି କଥା ଉପରେ ବିଶ୍ୱାସ ହେଲା ନାହିଁ। ରାତ୍ର ସମୟରେ ସାଲବେଗ ଶୋଇଥିବା ବେଳେ ମହାପ୍ରଭୁ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ଆସି ତାଙ୍କ ହାତରେ ମୁଠାଏ ବିଭୂତି ଦେଇ କହିଥିଲେ ଯେ ଏହି ବିଭୂତିକୁ ନିଜ କ୍ଷତ ସ୍ଥାନରେ ଲଗାଇ ନିଅ, ତୁମର ସବୁ କଷ୍ଟ ଦୂର ହୋଇଯିବ। ହଠାତ୍ ସ୍ୱପ୍ନରୁ ଉଠି ସାଲବେଗ ଦେଖିଲେ ହାତରେ ମୁଠାଏ ବିଭୂତି ଅଛି। ସେହି ବିଭୂତିକୁ ନିଜ ଶରୀରରେ ଲଗାଇବା ମାତ୍ରେ ସବୁ କ୍ଷତ ସାଙ୍ଗେ ସାଙ୍ଗେ ଭର ହୋଇଯାଇଥିଲା। ଭକ୍ତିଭାବରେ ଲୀନ ହୋଇ ସାଲବେଗ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ଗାଇବାରେ ଲାଗିଲେ ଏବଂ ପରିବାର ସଂସାରର ଦୁଃଖକୁ ତ୍ୟାଗ କରି ସବୁବେଳେ ହରିନାମଙ୍କର ନାମ ଜପୁଥିଲେ। ତାପରେ ସେ ସନ୍ନ୍ୟାସୀ ହେବା ପାଇଁ ସ୍ଥିର କରିଲେ। ଏମିତି ଭଗବାନଙ୍କ ନାମ ଜପି ଜପି ସେ ଦିନେ ପୁରୀ ମନ୍ଦିରକୁ ପହଞ୍ଚିଥିଲେ। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ସେ ମନ୍ଦିରକୁ ପ୍ରବେଶ କରିଥିଲେ, ପୂଜାରୀମାନେ ମନ୍ଦିର ଭିତରକୁ ପ୍ରବେଶ ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଥିଲେ, କାରଣ ସେ ଜଣେ ଅଣହିନ୍ଦୁ ହୋଇଥିଲେ ଏବଂ ମନ୍ଦିର ଭିତରକୁ ଅଣହିନ୍ଦୁମାନଙ୍କର ପ୍ରବେଶକୁ ନିଷେଧ କରାଯାଇଛି। ସେ ଦୁଃଖିତ ହୋଇ ସେଠାରୁ ଚାଲିଯାଇଥିଲେ ଏବଂ ମନ୍ଦିର ପାଖରେ ହିଁ ଗୋଟିଏ ଛୋଟ କୁଡ଼ିଆ ଘର କରି ସେଠାରେ ରହୁଥିଲେ। ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ଦର୍ଶନ କରିବାକୁ ଯାଆନ୍ତି ସାଲବେଗ, କିନ୍ତୁ ଗୋଟିଏ ବର୍ଷ ସାଲବେଗଙ୍କର ଦେହ ଅସୁସ୍ଥତା ହେତୁ ସେ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ଯାଇପାରିନଥିଲେ ଆଉ ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥ ପୁରୀଦାଣ୍ଡରେ ଗଡ଼ି ଚାଲିଲା ସତ, କିନ୍ତୁ ଭକ୍ତ ସାଲବେଗଙ୍କ କୁଟୀର ନିକଟରେ ଯେତେବେଳେ ପହଞ୍ଚିଲା, ରଥଟି ଆଉ ଆଗକୁ ଗଡ଼ିଲା ନାହିଁ। ଅନେକ ଚେଷ୍ଟା କରିଲେ ମଧ୍ୟ ରଥ ଆଗକୁ ଗଡ଼ିନଥିଲା। ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ରଥଟି ସେହି ସ୍ଥାନରେ ହିଁ ଅଟକି ଯାଇଥିଲା। ରାତିରେ ଭଗବାନ ବଡ଼ପଣ୍ଡାଙ୍କ ସ୍ୱପ୍ନରେ ଆସି କହିଲେ, ମୁଁ ମୋ ପରମ ଭକ୍ତଙ୍କୁ ଅପେକ୍ଷା କରିଛି ଆଉ ସେ ଆସିଲେ ହିଁ ମୋ ରଥ ଗଡ଼ିବ। ଶେଷରେ ଭକ୍ତ ସାଲବେଗ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଯାଇ ରଥଟି ଗଡ଼ିଥିଲା। ଆଜି ମଧ୍ୟ ପ୍ରତିବର୍ଷ ରଥଯାତ୍ରା ସମୟରେ ଭକ୍ତ ସାଲବେଗଙ୍କ ସମାଧି ପାଖରେ ତିନି ରଥ କିଛି ସମୟ ପାଇଁ ଅଟକି ରୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବେଶ୍ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଟିଭିପି ନ୍ୟୁଜ୍ 9।